କାରଣ ଆପଣମାନେ ଜାଣିଛନ୍ ଭାରତରେ ଗୋଟେ ଏନ୍ତା ଗାଁ ଅଛି ଯେନ୍ ଗାଁରେ କି ପ୍ରଭୁ ହନୁମାନଙ୍କୁ ପୂଜା କରାନାଯାଏ। କାଁ ହେଲା ଯେ ସେ ଗାଁ ଲୋକେ ପ୍ରଭୁ ହନୁମାନଙ୍କ ପ୍ରତି ଏତ୍କି ରିସ୍ମି ଆସୁନ୍ ଜାନ୍ମା। ଉତ୍ତରାଖଣ୍ଡର ଚମୋଲି ସ୍ଥିତ ଦ୍ରୋଣାଗିରି ଗାଁରେ ପ୍ରଭୁ ହନୁମାନଙ୍କୁ ପୂଜା କରବାର ତ ଦୂରର କଥା, ମହାପ୍ରଭୁ ନାଁ ବି ନେବାରଟା ଅଶୁଭ ବୋଲି କୁହାଯାଏସି। ଆଉ ସେନ ଲାଲ ପତାକା ତକ ବି ନେଉଡ଼ା। ତ କ୍ୟା ହେଲା ଯେ ଆସୁନ୍ ଜାନ୍ମା। ଯେତେବେଳେ ଲକ୍ଷ୍ମଣକେ ଶକ୍ତି ଭେଇ ଦେଇଥିଲା, ରାବଣର ପୁତ୍ର ଇନ୍ଦ୍ରଜିତ୍ର ସ୍ୱରରେ ଯେତେବେଳେ ରାବଣର ଶକ୍ତି ଭେଇ ଦେଇଥିଲା, ପ୍ରଭୁ ହନୁମାନଙ୍କୁ ପଠାଇଥିଲେ ସଞ୍ଜୀବନୀ ବୁଟି ବା ବିଶଲ୍ୟକରଣୀ ଆନବାର୍ ଲାଗି। ତାହାଙ୍କୁ ଯେନ୍ ଜାଗା କୁହାଯାଇଥିଲା ସେ ଜାଗାକେ ପହଞ୍ଚିଥିଲେ, ହେଲେ କି ଜାଣି ନ ପାରୁଥେ। ତ ଗୋଟେ ବୁଢ଼ୀକେ ସେନ ପଚରାଲେ ଯେ କିଏ ନ ମିଲବା ସଞ୍ଜୀବନୀ ବୁଟି। ସେ ବୁଢ଼ୀଟା ଯେ ନ ମିଲବା ସେ ଜାଗାକେ ପ୍ରଭୁ ହନୁମାନକେ ଦେଖେଇଦେଲା। ଆଉ ସେନ୍କେ ଯାଇକିରି ଭଗବାନ ଯେତେବେଳେ ଦେଖିଲେ, ତାହାକୁ କୁହାଯାଇଥିଲା ଯେ ସଞ୍ଜୀବନୀ ବୁଟି ବା ବିଶଲ୍ୟକରଣୀ ରାତି ଜଲୁଥିବା, ଚକ୍ ଚକ୍ କରୁଥିବା। ସେନ ଦେଖିଲା ବେଲେ ସବୁ ଗଛ ଚକ୍ ଚକ୍ କରୁଥିଲା। ତ ପ୍ରଭୁ କିଛି ଜାଣି ନ ପାରିକରି ପୁରା ପର୍ବତକେ ଉଠେଇ ଆଣିଥିଲେ। ତ ସେ ଗାଁରେ ପର୍ବତ ରାଜା ଦ୍ରୋଣାଗିରି ପର୍ବତକେ ସେମାନେ ଭଗବାନ ରୂପେ ପୂଜା କରୁଥିଲେ। ସେଥିଲାଗି ସେ ଗାଁ ଲୁକେ ପ୍ରଭୁ ହନୁମାନକେ ସେନ ପୂଜା ନାଇଁ କରନ୍।